ଅନୁସନ୍ଧାନ କଲେ ଜଣାପଡ଼େ, ନିଜର ଉଦ୍ଦେଶ୍ୟ ପ୍ରଣୋଦିତ ସାଧନ ପାଇଁ ହିନ୍ଦୋଳ ବିଜ୍ଞାପିତ ପରିଷଦର ଅଧ୍ୟକ୍ଷା, ଉପାଧ୍ୟକ୍ଷା, ପାରିଷଦମାନେ ହିନ୍ଦୋଳ ସ୍ୱାର୍ଥ ଭୁଲି ଯାଇଛନ୍ତି। ପ୍ରତିଟି ଯୋଜନାକୁ ନିଜସ୍ୱ ସ୍ୱାର୍ଥ ଉଦ୍ଦେଶ୍ୟରେ ବିଫଳ କରିବା ହୋଇଗଲାଣି ନିତିଦିନିଆ ଘଟଣା। ସ୍ୱଚ୍ଛତା ନା ଦେଖିବାକୁ ମିଳେ। କହିବାକୁ ଗଲେ ମଶା ତେଲ, ଫିନାଇଲ ଓ ବ୍ଲିଚିଂ କେତେବେଳେ ଆସୁଛି, କ'ଣ ହେଉଛି, କିଛି ଜଣାପଡ଼େ ନା। ଏବେ ଅଧ୍ୟକ୍ଷଙ୍କ 5 ନମ୍ବର ୱାର୍ଡର ଗ୍ରୀଷ୍ମ ଆଗମନ ସମୟରେ ଏକ ପୋଖରୀକୁ ବିନା ଟେଣ୍ଡରରେ ଚଞ୍ଚକତା କରି ପାଣି କାଟି ଦିଆଯାଇଥିବା ଘଟଣା ବେଶ୍ ଚର୍ଚ୍ଚାରେ ଅଛି। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚଳାଚଳ ତୃଷାର୍ଣ୍ଣ ତୃଷ୍ଣା ମେଣ୍ଟାଇବା ପାଇଁ 4ଟି ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କାର୍ଯ୍ୟରେ ଶେଷ ମୁହୂର୍ତ୍ତରେ ବିବାଦ ଘେରକୁ ଆସିଥିଲା। ପୂର୍ବତନ ଅଧ୍ୟକ୍ଷା ଲବଙ୍ଗ ଦେଇଙ୍କ ସମୟରେ ଏହା ଆରମ୍ଭ ହୋଇଥିଲା। 13 ନମ୍ବର ୱାର୍ଡ, 8 ନମ୍ବର ୱାର୍ଡରେ 2ଟି ଓ 3 ନମ୍ବର ୱାର୍ଡରେ ଅତି ଆବଶ୍ୟକ ଅନୁସାରେ ସ୍ଥାପନ ହେଲା 4ଟି ପାନୀୟ ଜଳ ପ୍ରକଳ୍ପ। ପରବର୍ତ୍ତୀ ସମୟରେ ନିର୍ବାଚନ ଓ ପରିବର୍ତ୍ତନ ହୁଅନ୍ତି ଅଧ୍ୟକ୍ଷା। ପୂର୍ବତନ ସମୟରେ କଂଗ୍ରେସ ଦଳର ଅଧ୍ୟକ୍ଷା ଲବଙ୍ଗ ଦେଇ, ବର୍ତ୍ତମାନର ଅଧ୍ୟକ୍ଷା ଶାସକ ଦଳ ବିଜେଡିର 5 ନମ୍ବର ୱାର୍ଡର ରୀନା ବେହେରା। ଶାସକ ଦଳର ଅଧ୍ୟକ୍ଷାଙ୍କ ଦ୍ୱାରା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଅନେକ ଉନ୍ନତି ହେବାର ଅନେକ ଆଶା। ହେଲେ ଆଜି ଯାଏଁ 8 ନମ୍ବର ୱାର୍ଡ ମେଡିକାଲ ଛକଠାରେ ଓ ଦ୍ୱିତୀୟଟି ତହସିଲ, କୋର୍ଟ, ଏନ୍ଏସି, ଟ୍ରେଜେରୀ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରକଳ୍ପ ଦିଆଯାଇଛି। କିଛି ଲୋକଙ୍କ ସହାୟତାରେ ମେଡିକାଲ ଛକରେ ଥିବା ପ୍ରକଳ୍ପକୁ ରାସ୍ତା ତଳେ ବିଛାଯାଇଥିବା ପାନୀୟ ଜଳ ପାଇପ୍ରୁ ସଂଯୋଗ ଦିଆଯାଇଛି। ସେଠାରେ ଟାଙ୍କିରେ ପାଣି ଫୁଲ ହେଲା ପରେ ଅତ୍ୟଧିକ ପାଣି ଘଣ୍ଟା ଘଣ୍ଟା ଧରି ତଳେ ପଡ଼ି ପ୍ରକଳ୍ପର ଚତୁଃପାର୍ଶ୍ୱ ପୋଚ ହେବା ସହ ମଶାବଂଶ ସହ ଦୁର୍ଗନ୍ଧ ବଢ଼ୁଛି। ଶେଷରେ ପାଣି ପାଖରେ ଥିବା ହିନ୍ଦୋଳ ଉପଖଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପ୍ରବେଶ କରି ଜମା ହୋଇ ପୋଚ ହେଉଛି। ହେଲେ ଅସୁବିଧା ଉପରେ ଅସୁବିଧା। ପ୍ରଶାସନିକ ଅଧିକାରୀ ଅବଗତ ଥାଇ କାହିଁକି ଚୁପ୍ ବସିଛନ୍ତି, ତାହା ଅନେକ ସନ୍ଦେହ ସୃଷ୍ଟି କରେ। ପ୍ରାଥମିକ ସମୟରେ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଏବଂ ପାରିଷଦ ମଧ୍ୟରେ ମନମାଳିନ୍ୟ ଯୋଗୁଁ ଶାସକ ଦଳର ଏନ୍ଏସି ଶାସନ ଆରମ୍ଭରୁ ଦେଖିଛି 2 ସାମ୍ବାଦିକ ସମ୍ମିଳନୀ। ଢେଙ୍କାନାଳ ହିନ୍ଦୋଳରୁ ନିରୋଜ ପାଲଙ୍କ ରିପୋର୍ଟ, ଟିଭି ବିସିଆର୍।